ପ୍ରତି ମାସରେ 75,000 ଟଙ୍କା ରୋଜଗାର କରୁଛି ଏକ ବର୍ଷର ଶିଶୁ। ମା ସହିତ ବୁଲୁଛି ସାରା ଦୁନିଆ। ପାଲଟିଛି ବିଶ୍ୱର ସର୍ବକନିଷ୍ଠ ଟୁରିଜିମ ଇନଫ୍ଲୁଏନ୍ସର। ଇନଷ୍ଟାଗ୍ରାମରେ 30,000ରୁ ଅଧିକ ଫଲୋଅର୍ସ। सोशल मीडिया रे बेबी ब्रिक्स रो कहानी वायरल। गोटिए वर्षर शिशु ठारु कोन आशा करा जाए, से काम करी पारिबो कि, टंका रोजगार करी पारिबो कि, बोधे हुए नुहे। आमर कल्पना रे एक वर्षर शिशु एहा करी पारिबो नाही, किंतु अमेरिका रो जणे पिला प्रति मास रे 75,000 टंका रोजगार करछंती। बेबी ब्रिक्स नामक एक शिशुर कहानी एबे सोशल मीडिया रे अधिक वायरल होबार लागिछि। लोक माने एहाकु बहुत प्रशंसा करछंती। तेबे जानंतु किपरि एक वर्षर एक शिशु प्रति मास रे 75,000 टंका रोजगार करे। ब्रिक्स हेउछि विश्वर सर्वकनिष्ठ टूरिज्म इन्फ्लुएंसर, बा भ्रमण द्वारा अन्य उपरे प्रभाव पकाइ परुथिबा शिशु। ଆମେରିକାରୁ ଅନେକ ସ୍ଥାନ ଯାତ୍ରା କରି $1,000 ଅର୍ଥାତ୍ ପ୍ରାୟ 75,000 ଟଙ୍କା ରୋଜଗାର କରନ୍ତି। ଏକ ରିପୋର୍ଟ ଅନୁଯାୟୀ ବେବି ବ୍ରିକ୍ସ ବିମାନରେ 45 ଥର ଉଡ଼ିଛନ୍ତି। ଆଲାସ୍କା, କାଲିଫର୍ଣ୍ଣିଆ, ଫ୍ଲୋରିଡା ସହିତ 16 ଆମେରିକୀୟ ରାଜ୍ୟ ପରିଦର୍ଶନ କରିଛନ୍ତି। ବେବି ବ୍ରିକ୍ସଙ୍କ ମା ଜେସ୍ କହନ୍ତି, ଯେତେବେଳେ ବ୍ରିକ୍ସ ମାତ୍ର 3 ସପ୍ତାହ ବୟସରେ ଥିଲେ ସେ ତାଙ୍କର ପ୍ରଥମ ଯାତ୍ରା ଆରମ୍ଭ କରିଥିଲେ। ଆଲାସ୍କାରେ ବିଭିନ୍ନ ଜାତିର ପଶୁ, କାଲିଫର୍ଣ୍ଣିଆର ବେଳାଭୂମି ଦେଖିଛନ୍ତି ଓ ବିଭିନ୍ନ ସମୟରେ ସମୁଦ୍ର ଭିତରେ ଜାହାଜରେ ଯାତ୍ରା କରିଛନ୍ତି। ଇନଷ୍ଟାଗ୍ରାମରେ ବ୍ରିକ୍ସଙ୍କର 30,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ତାଙ୍କ ମା ପାର୍ଟ ଟାଇମ୍ ଟୁଇଷ୍ଟର ନାମକ ଏକ ବ୍ଲଗ୍ ଚଳାଉଥିଲେ, ଯାହା ମାଧ୍ୟମରେ ତାଙ୍କୁ ବିଶ୍ୱ ଭ୍ରମଣ ପାଇଁ ଟଙ୍କା ଦିଆଯାଉଥିଲା। ସେପରି ସମୟରେ ବେବି ବ୍ରିକ୍ସର ଟ୍ରାଭେଲ ପାଇଁ ମଧ୍ୟ ସେ ଏକ ଆକାଉଣ୍ଟ ଖୋଲିଥିଲେ। ଏପରି ଭାବରେ ତାଙ୍କ ମାଆଙ୍କ ସହିତ ବେବି ବ୍ରିକ୍ସ ମଧ୍ୟ ଟୁର୍ କରିପାରୁଛି। ଏପରିକି ବେବି ବ୍ରିକ୍ସଙ୍କର ସ୍ପନ୍ସର ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ମାଗଣାରେ ଡାଇପର ଏବଂ ୱାଇପ୍ ଦିଅନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଏକ ବର୍ଷର ବେବି ୱାର୍ଲ୍ଡର ଫାଷ୍ଟ ଅର୍ଣ୍ଣିଂ ବେବି ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।